ଶକ୍ତିଶାଳୀ ଦେଶ ଆମେରିକା ଏତେ ଶକ୍ତିଶାଳୀ ହୋଇ ବି ଡରୁଛି ଭୂତ ପ୍ରେତଙ୍କୁ। ପାଞ୍ଚ କୋଟି ଲୋକେ ଭୂତ ଥିବା କରନ୍ତି ବିଶ୍ୱାସ। ଦୁନିଆରେ ଭୂତ ମୃତ୍ୟୁ ପରେ ମଣିଷର ଆତ୍ମା ଘୁରି ବୁଲିବା ଏସବୁର ଅସ୍ତିତ୍ୱ ଥାଏ କି ନାହିଁ ଏହା ଉପରେ ଲମ୍ବା ସମୟ ଧରି ଯୁକ୍ତିତର୍କ ଚାଲିଆସିଛି। ଏମାନଙ୍କର ଅସ୍ତିତ୍ୱକୁ ପରଖିବା ପାଇଁ ଅନେକ ପ୍ରକାରର ପ୍ରୟୋଗ ମଧ୍ୟ କରାଯାଉଛି। ଅନେକ ଶିକ୍ଷିତ ଲୋକ ମଧ୍ୟ ଆଜିକାଲି ଭୂତଙ୍କୁ ବିଶ୍ୱାସ କରୁଥିବା ଜଣାପଡ଼ିଛି। ତେବେ ଖାଲି ଶିକ୍ଷିତ ଲୋକ ନୁହନ୍ତି, ବରଂ ଶକ୍ତିଶାଳୀ ଦେଶ ଆମେରିକା ଭୂତ ପ୍ରେତଙ୍କୁ ବିଶ୍ୱାସ କରୁଥିବା କୁହାଯାଇଛି। ଜଣେ ବିଶେଷଜ୍ଞ ଏହା ପଛରେ ଥିବା କାରଣ ବିଷୟରେ ମଧ୍ୟ ଖୁଲାସା କରିଛନ୍ତି। 2021ରେ ହୋଇଥିବା ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି କି 41% ଲୋକେ ଭୂତଙ୍କୁ ବିଶ୍ୱାସ କରନ୍ତି ଏବଂ 20% କହିଛନ୍ତି କି ସେମାନେ ନିଜେ ଭୂତ ଥିବା ନେଇ ଅନୁଭବ କରିଛନ୍ତି। ଯଦି ସଂଖ୍ୟାକୁ ଆମେ ବିଶ୍ୱାସ କରିବା, ତେବେ ଆମେରିକାରେ ପ୍ରାୟ 5 କୋଟି ଲୋକେ ଭୂତ କିମ୍ବା ପ୍ରେତାତ୍ମା ଅନୁଭବ କରିଛନ୍ତି କିମ୍ବା ଏମାନଙ୍କର ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି। ଭୂତ ଥିବା ନେଇ ଅନେକ ଆମେରିକୀୟଙ୍କର ଭିନ୍ନ ଭିନ୍ନ ଅନୁଭୂତି ମଧ୍ୟ ରହିଛି। ସେମାନେ ଘରେ କିଛି ଏମିତି ଅଦ୍ଭୁତ କାର୍ଯ୍ୟକଳାପ ଘଟୁଥିବା ଦେଖିଛନ୍ତି, ଯାହା ସେହି ସମୟରେ କୌଣସି ମଣିଷ କରିବା ସମ୍ଭବପର ନୁହେଁ। ଏଭଳି ଶବ୍ଦ ଘର ବା ଆଖପାଖରୁ ଆସେ ଯେଉଁଠାରେ କୌଣସି ମଣିଷ ଉପସ୍ଥିତ ରହିବା ମଧ୍ୟ ସମ୍ଭବ ନୁହେଁ। ଘରର ଜିନିଷପତ୍ର ହଠାତ୍ ଭାଙ୍ଗି ପଡ଼ିବା କିମ୍ବା ପବନରେ ଉଡ଼ିବା ଭଳି ଘଟଣା ସେମାନେ ଅନୁଭବ କରିଛନ୍ତି। ଅନ୍ୟପଟେ ହେତୁବାଦୀମାନେ ଭୂତପ୍ରେତ ଏକ ଭ୍ରମ ବୋଲି କହିଥାନ୍ତି। ଯେଉଁମାନେ କୁହନ୍ତି ଭୂତ ଅଛନ୍ତି, ସେମାନେ କେବେ ଭୂତମାନେ ଖାଇବା କିମ୍ବା ନିଶ୍ୱାସ ନେବା କିମ୍ବା ବାଥରୁମ୍ ବ୍ୟବହାର କରିବା ଦେଖିନାହାନ୍ତି। କିନ୍ତୁ ଅନେକ ଅଭିଯୋଗ କରନ୍ତି କି ରାତିରେ ସେମାନେ ଟଏଲେଟ୍ ଫ୍ଲସ୍ ହେବାର ଶବ୍ଦ ଶୁଣିଛନ୍ତି। ତେବେ ଶହ ଶହ ବର୍ଷ ଧରି ଭୂତପ୍ରେତଙ୍କ ଉପରେ ବୈଜ୍ଞାନିକମାନେ ଅନୁସନ୍ଧାନ ଜାରି ରଖିଛନ୍ତି, କିନ୍ତୁ ଆଜି ଯାଏଁ ଭୂତପ୍ରେତ ଥିବା ନେଇ କୌଣସି ସଠିକ୍ ପ୍ରମାଣ ମିଳିନାହିଁ। ଅନେକ ଭୌତିକବାଦୀ ଭୂତପ୍ରେତରେ ବିଶ୍ୱାସ କରନ୍ତି ନାହିଁ। ଜଣେ ବ୍ୟକ୍ତିର ମୃତ୍ୟୁ ପରେ ସେ କୌଣସି ପ୍ରକାର ଅସ୍ତିତ୍ୱରେ ବିଦ୍ୟମାନ ରହିବା ନେଇ କିଛି ପ୍ରମାଣ ନାହିଁ ବୋଲି ସେମାନଙ୍କର ମତ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ବିଜ୍ଞାନ ବହୁତ ଅଗ୍ରଗତି କରିଛି। ଆମ ପାଖରେ ଅନେକ ଉପକରଣମାନ ମଧ୍ୟ ରହିଛି, ଯେମିତିକି କ୍ୟାମେରା, ମୋବାଇଲ ଫୋନ୍, ମାଇକ୍ରୋଫୋନ୍ ଇତ୍ୟାଦି, ଯାହା ମାଧ୍ୟମରେ ଆମେ ପ୍ରମାଣ ସଂଗ୍ରହ କରିପାରିବା। ହେଲେ ଏସବୁ ସତେ ଭୂତ ଥିବା ନେଇ କୌଣସି ଠୋସ୍ ପ୍ରମାଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଭୂତପ୍ରେତଙ୍କୁ ନେଇ ଆପଣଙ୍କର ମତ କ'ଣ? ସତରେ ଭୂତପ୍ରେତ ଅଛନ୍ତି ନା ଏହା ଏକ ଭ୍ରମ ମାତ୍ର? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ।